ଏଇ ଭିଡ଼ିଓଟା ହଉଛେ ମୋର କାକାର 10 ଦିନର ଭିଡ଼ିଓ ଏ। ଏଇଟା ଖାନାପିନା ଚାଲିଥିଲାନ, ଇତାର ଆଗରୁ ସମସ୍ତେ ବାଲ୍ ବୋଲି ନକ୍ ନୁକା ଏନ୍ତା କାଟି କରି ଗାଧି ଗୁଧା କରି ଆସିଥିଲେ ନ। ସକାଳୁ ତ ଲୋକ ବାଗ ପହଞ୍ଚିଯାଇଥିଲେ ନ, ଘରର ଘର ଯେତ୍କି ଲୋକ ବାଗ ଥିଲେ ସମସ୍ତେ 10 ଦିନ ଆମର ପହଞ୍ଚିସନ୍। ବହୁତ ଜଣ ହେଇଯାଏସନ୍ ଆମର ଏଇନେ, ସେଲକାଇଥୁ, ବିନ୍ଧାପାଲିଥୁ, ବଲାଙ୍ଗୀରରୁ ଏନ୍ତା ସବୁଆଡ଼ୁ ଯାଏସନ୍, ବହୁତ ଲୋକ ହେଇଯାଏସନ୍। ଆଉ ଏଇଟା 3 ବାଜି ଯାଇଥିଲା ନ, ଖାନା ପିନା କଲା ବେଲ୍କେ ଖାଇ ଖୁଆ ସାରଲୁ। ଆଉ ତାପରେ ଗଙ୍ଗା ଯେନ୍ ଯାଇଥିଲେ ସେମାନଙ୍କେ ଫିର ଆମେ ନେଇଯାଇଛୁ, ସେଟା ଦେଖୁନ୍।
ବୁହେନ୍ ଦେଖୁନ୍, ଇଟାକେ ଆମେ ରିସେଣ୍ଟଲି ହରିଛୁ, ଆଉ ବହୁତ ଖରାପ ଲାଗୁଛି। ସେଥିଲାଗି ସବୁକିଛି ମନେ ପଡ଼ୁଛି, ବାକି ଆପଣମାନଙ୍କୁ ଧୀରେ ଧୀରେ କରି ମୁଇଁ ଇ ସବୁଟା ସେୟାର କର୍ମି। ଇଟା ଆମର ଘରେ ଯେତ୍କି ଜଣ ଥିଲେ, ତାର୍ ମାନେ ଆମର ପରିବାର ଏକା ସବୁ, ମୋର ବୋହୁ ମାନେ ଏଇନେ ଥିଲେ, ମୋର ବବାର ବୋହ ମାନେ, ମୋର କାକାର ବୋହ ମାନେ, ଆଉ ମାଇଁ, ଏନ୍ତା କରି ସବୁ ମୋର ନାନୀ ବୋହେନ ମାନେ ଯେତ୍କି ଥିଲେ, କକା ବବାଟା, ଏଇଟା ସମସ୍ତେ ଏଇନେ ଥିଲେ। ଆଉ ଦଶା ଜଣ ତ ବାହାରିଆ ଲୋକ ଏନ୍ତା ନିଏ ଆସନ୍, ଆମର ଖାଲି ଘରର ଘରର ଯେତ୍କି ଥିଲୁ ଏଇଟା ସମସ୍ତେ ଆସିଛୁ। ଆଉ ସମସ୍ତେ ଖାନା ପିନା କରି ଶୁକ୍ରା ସାରିଲା ପରେ ଏଇଟା ଗଙ୍ଗା ଯାଇଥିଲି, ଫେର୍ ନେଇଯାଇଥିଲୁ ମୋର ଭାଇ ଆଉ ଦୁଇଟା ମୋର ଭାଇ ନମ, ଗୋଟେ ମୋର କାକାର ପୁଅ ଆଉ ମୋର ନିଜର ଭାଇ, ସିଆଡ଼ଟା ଆଉ ଇଆଡ଼ଟା ଯେନ୍ଟା ମୋର କାକାର ପୁଅ। ଆଉ ଯେନ୍ କାକାକେ ଏଇଟା ଆମେ ହରେଇଛୁ, ତାଙ୍କର ପୁଅ ହେଉଛି ଏଇଟା ଗୋଟେ ନ, ମୋର ବାପାର ବି ଗୋଟେ ନ ପୁଅ, ଆଉ ମୋର କାକାର ବି ଗୋଟେ ନ ପୁଅ, ଦୁଇ ଘରେ ଗୋଟେ ଗୋଟେ ନ ପୁଅ ଏଇଟା ହେଇଥିଲେ। ଆଉ ଆମେ ତିନିଟା ବୁହେନ୍, ଦୁଇ ଘରେ ପୁରା ସମାନ ହେଇଛେ ନ। ଆଉ ଏଇଟା ଗୋଟେ ଦେଖୁନ୍, ମୋର ବଲାଙ୍ଗୀରର ବଡ଼ ବୋହୁ ଏ, ମୋର କାକାର ବୋହ ଏ, ତାର୍ ପଛେ ପଛେ ଏଇଟା ସମସ୍ତେ ଅଛନ୍, ମୋର ବୋହୁ ଦୁଇଟା ଆଉ ଭାଇ ବୋହ ଦୁଇଟା ଅଛନ୍, ଚାରିଟା ଭାଇ ସେମାନେ, ଏନ୍ତା କରି ଏଇଟା ସମସ୍ତେ ଗୋଡ଼ମାନେ ଦୁହିଛନ୍। ଆଉ ତାର୍ ଆଗରୁ ତ କନ୍ଦା ବୁବା ବହୁତଟି ହେଇଥିଲା, ସକାଳୁ ବି ତାର୍ ସିନ୍ ମାନେ ମୁଇଁ କୌଣସିଟା ସୁଟିଂ ନି କରି, ହେନ୍ତା ତାମାନେ ସୁଟିଂ କରବାର ମୁଡ଼୍ରେ ବି ନିଥାଇ, ଆଉ ନି ବି କରି ଏଇଟା ପଛେ ଆଜ୍ଞା ଗୋଡ଼ ଦୁହିଲାଟା ଟିକେ ସୁଟିଂ କରିଦେଇଥିସି ବୋଇଲେ ଆଉ ଏଇଟା କରିଦେଇଥିଲେ। ଆଉ ଖାଇଲାଟା ଟିକେ ନ ଖାଲି ହେଟା ଅଛେ, ଆଉ ଏନ୍ତା ସିଚୁଏସନ୍ ମାନ୍କେ ଭିଡ଼ିଓ କରବାର୍ ଲାଗି ମୋତେ ଇଚ୍ଛା ଏକା ନାଇଁ ଲାଗେ। ଆଉ ଆଜ୍ଞା ଟିକେ ଏଇଟା କରିଦେଇଥିଲେ ବୋଲି ଆପଣମାନଙ୍କୁ ଆଜିକି ଆମେ ସେୟାର କରିଦେଉଛେ। ଆଉ ବହୁତ ଖରାପ ଲାଗୁଛେ, ଦେଖୁଥିବେ ଏଇଟା ମୋର ଭାଇ ବି କାନ୍ଦୁଥିଲା ବହୁତଟି, ସେ ବି ଏନ୍ତା ସଡ଼ନ୍ଲି ମୋର କାକା ଖରାପ ହେଇଗଲେ, ଯେନ୍ଥିଲାଗି ତାମାନେ ବହୁତଟି ଖରାପ ଲାଗୁଛି। ଏନ୍ତା କେତେ ଦିନ ପଡ଼ିଥିଲେ ନିକେ କିଛି ହେତେ ଖରାପ ନାଇଁ ଲାଗେ, ସଡ଼ନ୍ ସଡ଼ନ୍ ଦୁଇ ଜଣଙ୍କର ଜୀବନ ଏକା ପଲେଇ ଯାଇଛେ, ହେଥିଲାଗି ପୁରା ପୁରା ବାଧି ଯାଉଛେ। ଆଉ ବହୁତ ଧୈର୍ଯ୍ୟ ଧରିକିରି ଭିଡ଼ିଓ ମାନେ ଦେବାର୍ ଲାଗି ମୋତେ ପଡ଼ୁଛେ, ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗୁଥିବା ସିଚୁଏସନ୍ ଯେ। ଆଉ ମୁଇଁ କାଣା କହେମି, ଏଇଟା ସମସ୍ତେ ଏନ୍ତା କରି ଗୋଡ଼ ମାନେ ଧୋଇଲେ, ଯେତ୍କି ଜଣ ଆସିଥିଲେ ଆମର ଘରର ଘର ସମସ୍ତେ ଏଇଟା ଗୋଡ଼ ଧୋଇଛନ୍ ଦଶା ଦିନ। ଆଉ ଆର ଦିନ ଫେର ଅଛେ, ତେଲ ତାର ଭିଡ଼ିଓ ବି ଟିକେ ଟିକେ କେନ୍ କେନ୍ଟା କେନ୍ତା ବନା ହେଇଛେ ସେଟା ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। ମୋର କାକାକେ ବୁଧବାର ଦିନ, ତାର୍ମାନେ ଆମର 18 ତାରିଖ ଆଣିଥିଲେ ବଲାଙ୍ଗୀର୍କେ, ଆଉ ରାତିରେ ଆଣିଲେ, ସଡ଼ନ୍ ଦେହ ଖରାପ ହେଲା ଯେନ୍ତା। ଗୁରୁବାର ଦିନ ଦିନଟେ ନ ରହିଲେ, ଆଉ ଶୁକ୍ରବାର ଦିନ ଏକା ତାଙ୍କର ଡେଥ୍ ହେଇଗଲା 12 ବଜେ ଆଡ଼େ। ମୋତେ ହେଟା ତାମାନେ କହିଥିଲେ ବରି ପାତଲ ଘଣ୍ଟା ଦେଲ ରାନ୍ଧବାର ପଠେଇଦେବା ବୋଲିକିରି, ମୁଇଁ ଠିକ୍ ରାନ୍ଧି ସାରିଛେ, ଆଉ ତାଙ୍କର ଡେଥ୍ ହେଇଯାଇଛେ, ସଡ଼ନ୍ ପୁରା ଡେଥ୍ ହେଇଗଲା। ହେଥିଲାଗି ବହୁତ ଖରାପ ଲାଗ୍ଲା, ଆମେ ତାପରେ ହସ୍ପିଟାଲକେ ଗଲୁ, ଆଉ ସେନୁ ହେଇକରି ନେଇକରି ଗଲୁ ଲାଷ୍ଟକେ ଗାଁକେ। ଆଉ ସେ ସିନ୍ ମାନେ ସବୁ ଇହାଦେ ମୋତେ ସୁର ପଡ଼ୁଛେ, ଆଉ ବହୁତ ପୁରା ଖରାପ ଲାଗୁଛେ। ଭାଇ ପାଉଥିବେ କେନ୍ତା ଲାଗୁଥିବା ଯେ ସବୁ, ତାପରେ ଏତ୍କି ଜଲ୍ଦି ଖରାପ ହେଇଯିବେ ବୋଲି ମୁଇଁ ବି ଭାବିନିଥାଇ, ବହୁତ ଜଲ୍ଦି ତାର୍ମାନେ ଖରାପ ହେଇଗଲେ। ଲୋକ ମାସ ମାସ ପଡ଼ିକରି ରହେସନ୍, ଫିର୍ ବି ଏତ୍କି ତାର୍ମାନେ ଏନି କିଛି ହନ୍, ଆଉ ଏଇଟା ଯେ ସଡ଼ନ୍ ସଡ଼ନ୍ ଜୀବନଟା ପଲେଇ ଯାଉଛେ, ଆଉ ଭଗବାନ କାଁ ହେଲେ ଯେ ଏନ୍ତା କରସନ୍ ଯେ କି ଜାନେ। ଲୋକକେ ଯେ ପୁରା ମାସ ମାସ ଧରିକିରି ପକେଇକରି ବି ରଖସନ୍, ଆଉ ଜଣେ ଜଣେକେ ଯେ ପୁରା ସାଙ୍ଗେ ସାଙ୍ଗେ ନେଇ ଯାଉଛନ୍, ବହୁତ ଖରାପ ଲାଗୁଛେ। ମୋର କାକା ବହୁତ କିଛି କରିଥିଲେ ଆମର ଲାଗି, ମୋର ବାପା ଆରୁ ମୋର କାକା ଦୁଇ ଜଣ ଗୋଟେ ଠାନେ ଏକା ସବୁଦିନେ ରହିଛନ୍, ଇହାଦେ ବି ନେ ଏକା ଅଛନ୍ତି।
ها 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 ها